ସୋନାକ୍ଷୀ ତୁମ ନା କଣ? ଇଶୁ ତୁମ ଭଲ ନା କଣ? ଅନୁଷ୍କା ମହାପାତ୍ର ରିଶୁର କେତେ ଫ୍ରେଣ୍ଡ ହେଇଗଲେ ତାଙ୍କ ଘରକୁ ଆସିକି। ଶିଶୁକୁ ସମସ୍ତେ ଏବେ କଣ କରୁଛନ୍ତି? ପାଣି ପିଉଛନ୍ତି। ଆପଣ
ପାଣି ଢାଳି ଦେଇଛି। ବାଘ ରିତ ଦିଦି ସାଙ୍ଗେ ଖେଳୁଛି ଭଲ ଆଉ ସେ ରିତ କି ଚିହ୍ନିଗଲା ନା ରିତି ଚିହ୍ନିଗଲେ।
ଘରକୁ ଅଫିସରେ ଆସନ୍ତି ସେ ସାତଟା ସାଢେ ସାତଟା କାମ ଥିଲା ଆଠଟା ନଅଟା ହଁ ଝିଅକୁ ରଖିଲେ ମୁଁ ରୁଟି ଫୁଟି କରେ ଆଉ ଟିଭି ସାଉଣ୍ଡରେ ସେ ଉଠିଯିବ କଣ ହେଲା ବା କଣ ହେଲା ଦିଦିଙ୍କ ସାଙ୍ଗେ ଖେଳୁନ କଣ ହେଲା କାହିଁ କାନ୍ଦ ହେଲା ଦିଦି ରାଗିଗଲେ ଦେଖ ଦିଦି ରାଗି ଯାଇଛନ୍ତି।